ପେଟ ପାଇଁ ନାଟ। ବିପଦଜନକ ବାଉଁଶରାଣୀ ଖେଳ ଦେଖାଉଛନ୍ତି କୁନି ଝିଅ। କୌଣସି ମନୋରଞ୍ଜନ ପାଇଁ ନୁହଁ, ପେଟ ପୋଷିବାକୁ ଏକ କୁନି ଝିଅ ବହୁ ଉଚ୍ଚତାରେ ଏକ ଦଉଡ଼ି ଉପରେ ଖେଳ ଦେଖାଉଛି। ଜୀବନକୁ ପାଣି ଛଡ଼ାଇ ବିପଦପୂର୍ଣ୍ଣ ଖେଳ ଦେଖାଉଛନ୍ତି କୁନି ଝିଅ। ଦେଖନ୍ତୁ ଏ ଦୃଶ୍ୟକୁ। ମାଟିରେ ରଖାଯାଇଛି କିଛି ବାଉଁଶ ଏବଂ ଦୁଇ ବାଉଁଶରେ ବନ୍ଧା ଯାଇଛି ଦଉଡ଼ି। ସେହି ଦଉଡ଼ି ଉପରେ ବାଡ଼ି ଧରି ଭାରସାମ୍ୟକୁ ସନ୍ତୁଳନ କରି ଚାଲୁଛି। ଖାଲି ସେତିକି ନୁହେଁ, ସାଇକେଲ ରିମ୍ରେ ବି ସନ୍ତୁଳନ ରଖି ଚାଲୁଛି। ସଠିକ୍ ଭାବେ ଭାରସାମ୍ୟ ରଖି ମୁଣ୍ଡରେ ଚାରୋଟି ଗଡ଼ୁ ଥୋଇ ଚାଲିବାକୁ ପଡ଼ୁଛି ତାକୁ। ଖାଲି ସେତିକି ନୁହେଁ, ପୁଣି ଅଣ୍ଟାରେ ବାଉଁଶ ବାନ୍ଧି ଆଣ୍ଠୁରେ ଥାଳି ରଖି ଚାଲୁଛି ସେ। ଏହି ଖେଳ ଦେଖାଇ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଛତିଶଗଡ଼ ବିଳାସପୁରର କିଛି ପରିବାର ବିଭିନ୍ନ ସ୍ଥାନ ବୁଲି ବୁଲି ଏହି ଖେଳ ଦେଖାଉଛନ୍ତି। ଅଭ୍ୟାସ ହୋଇଗଲାଣି ଆଉ ପରିବାରର ପାରମ୍ପରିକ ପେଶାର କଥା, ତେଣୁ ନିର୍ଭୟରେ ଏହି ବାଉଁଶ ରାଣୀ ଖେଳ ସେମାନେ ବୁଲି ବୁଲି କରୁଛନ୍ତି। ଆଉ ଦିନକୁ 500 to 1000 ପର୍ଯ୍ୟନ୍ତ ଟଙ୍କା ରୋଜଗାର ମଧ୍ୟ ହେଉଥିବା ସେମାନେ କୁହନ୍ତି। ସେତିକିରେ ତାଙ୍କର ଗୁଜୁରାଣ ବି ମେଣ୍ଟିଯାଏ। लगता ही तो नहीं है, रोज का तो काम है, कैसे डर लगेगा। तो इसमें से तुम्हारा गुजारा हो जाता है? हाँ, गुजारा हो जाता है, पेट के लिए तो करता है। दो टोकीला गाड़ के और बांस लगा के चलते हैं रस्सी में। जब हमारे दादी पुरखा लोग यही काम धंधा करते थे अंकल, उसके लिए हम भी यही धंधा करते हैं। नहीं लगता है, बैलेंस प्लास्टिक करके चलाते हैं हम लोग। दुई ओली दुई मुठा खाइबा पई एठी जीवन सह बाजी लगे खेलबा को पड़े। ରୋଜଗାର ନକଲେ ଦୁଇ ଓଳି ଉପାସ ରହିବାକୁ ପଡ଼ିବ। ଅର୍ଥର ଅଭାବ ଯୋଗୁଁ ପେଟ ପୋଷିବାକୁ ସେମାନେ ଏହି ବିପଦପୂର୍ଣ୍ଣ ଖେଳକୁ ଆପଣାଇଥାନ୍ତି। ତେଣୁ ସେମାନଙ୍କୁ ଥଇଥାନ କରାଇଲେ ସେମାନେ ଆରାମରେ ଜୀବନଯାପନ କରିପାରିବେ ବୋଲି ସାଧାରଣରେ ଦାବି ହୋଇଛି। ଆମକୁ ଦୁଃଖ ଲାଗିଲା ଦେଖିକରି ଯେ କାଳେ ଯଦି ସେ ଖସି କରି ପଡ଼ି ଯାଇଥାନ୍ତେ ବୋଲେ ତାଙ୍କର ଜୀବନ ପ୍ରତି ମାନେ ଅଛି, ବିପଦ ଅଛି। ତେଣୁକରି ଏଇସବୁ ଖେଳ ବନ୍ଦ କରିକରି ସରକାର ପାଖରେ ଅନୁରୋଧ ଯେ ନାଇଁକି ସରକାର ତାଙ୍କର ଦୁଃଖ ଟିକେ ବୁଝନ୍ତୁ। ଆଉ ଏଭଳିଆ ଲୋକ ଅନେକ ଅଛନ୍ତି, ଏଭଳିଆ ଲୋକକୁ ତାଙ୍କୁ ଘର ଦ୍ୱାର ନାହିଁ ବୋଲି କହୁଛନ୍ତି, ସେ ଘର ଦ୍ୱାର ଟିକେ କରିଥାନ୍ତେ। ଆଉ ତାଙ୍କର ଜୀବିକା ସେଇ ଜାଗାରେ ହେଇ ତାଙ୍କର ଭଲ ଭଲ ମାନେ ଥୟାତିତୁ ଟିକେ କରିଲେ ବୋଲେ ଆଉ ଭଲ ହେଇଥାନ୍ତା, ତାଙ୍କେ ମଧ୍ୟ ମଣିଷ ସେଇଟା ପାଇଁ ବୋଲି ସରକାର ପାଖରେ ଆମର ଏତିକି ଗୁହାରି ଯେ ନାଇଁକି ତାଙ୍କେ ଟିକେ ଭଲରେ ରୁହନ୍ତୁ। ଦୌଡ଼ି ଉପରେ ବିଭିନ୍ନ ପ୍ରକାର ଖେଳ ସହ ବାଦ୍ୟର ତାଳେ ତାଳେ ନାଚି ଉଠେ ଏହି କଅଁଳ ବୟସର କନ୍ୟା। ପରିବାର ପ୍ରତିପୋଷଣ ପାଇଁ ବାହାରି ପଡ଼ନ୍ତି ନିଜ ପରିବାରକୁ ସାଙ୍ଗରେ ନେଇ। ଏମାନଙ୍କର ନିର୍ଦ୍ଦିଷ୍ଟ ଏକ ଗ୍ରାମର ପରିଚୟ ନଥାଏ, କେତେବେଳେ ମୁଖ୍ୟ ଛକ ତ ଆଉ କେତେବେଳେ ଅନ୍ୟ କୌଣସି ଜନଗହଳିପୂର୍ଣ୍ଣ ରାସ୍ତା ଏମାନଙ୍କ ଖେଳ ଦେଖାଇବା ସ୍ଥାନ। ଏମାନଙ୍କୁ ଥଇଥାନ କରିବାକୁ ସାଧାରଣରେ ଦାବି ହୋଇଛି। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।